ଶୀତଦିନିଆ ଫୁଲକୋବି ସରିବା ପୂର୍ବରୁ ଫୁଲକୋବି ଆଳୁ ଆଉ ସୁଜିରୁ ଏଇ ଜବରଦସ୍ତ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ। ଦେଖିବେ ଏଇ ରେସିପି ଆଗରେ ସମୋସା କଚୁରି ବି ଫିକା ଲାଗିବ। ଘରକୁ ଗେଷ୍ଟ ଆସିଲେ କିମ୍ବା ଘରେ ଯେକୌଣସି ପୂଜା ପର୍ବପର୍ବାଣି ଖାସ ଦିନରେ ଏଇ ରେସିପିକୁ ବନାନ୍ତୁ। ଦେଖିବେ ଛୋଟରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୁଁ 300 ଗ୍ରାମର ଛୋଟ ଫୁଲକୋବିଟିଏ ନେଇଛି। ପ୍ରଥମେ ଫୁଲକୋବିରୁ ନାଡ଼ ବାହାର କରିନେବା। ତାପରେ ଦେଖନ୍ତୁ ଯେମିତି ମୁଁ ନାଡ଼କୁ ଧରି ଫୁଲକୋବିକୁ କାଟିନେଲି, ଆପଣମାନେ ଠିକ୍ ସେମିତି କାଟିନେବେ। ନାଡ଼କୁ ଆପଣମାନେ ଫୋପାଡ଼ି ଦେବେ, କେବଳ ଫୁଲକୋବିକୁ ନେବା। ସବୁ ଫୁଲକୋବିକୁ କାଟି ସାରିବା ପରେ ଆଉ ଥରେ ଟିକେ ଚୁନ୍ ଚୁନ୍ କରି କାଟିନେବେ, ଫୁଲକୋବି ଛୋଟ ଛୋଟ ହେଇଯିବ। ଏବେ ଫୁଲକୋବି ରେଡ଼ି ହେଇଗଲା। 300 ଗ୍ରାମ ଫୁଲକୋବି ସହିତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଜିର ଏଇ ରେସିପିକୁ ଆପଣମାନେ କେବଳ ଫୁଲକୋବି ଆଳୁରୁ ବନେଇ ପାରିବେ। ଯଦି ଏଇ ରେସିପିକୁ ଟିକେ ହେଲ୍ଦି କରିବା ପାଇଁ ଚାହିଁବେ, ଫାଳେ ଗାଜର ବି ନେଇପାରିବେ। ଗାଜରକୁ ଛୋଟ ଛୋଟ କରି କାଟିନେବେ। 3-4 ଚାମଚ ଆମେ ଫ୍ରେଶ୍ ଗ୍ରୀନ୍ ମଟର ଦେବା। ଗାଜର ଗ୍ରୀନ୍ ମଟର ଦେବା ଟୋଟାଲି ଅପ୍ସନାଲ୍ ଅଛି। ଏବେ ଶୀତଦିନ, ଆପଣ ଚାହିଁଲେ ନେଇପାରିବେ। ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏତିକି ପନିପରିବା ସହିତ 400 ଗ୍ରାମର ସୁଜି ନେଇଛି ମୁଁ। ଏଠି ପତଳା ଦାନାବାଲା ସୁଜି ନେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କଢ଼େଇକୁ ପ୍ରଥମେ ଗରମ କରିବା। କଢ଼େଇ ଗରମ ହୋଇଯିବା ପରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହୋଇଯିବା ପରେ ପ୍ରଥମେ କାଟି ରଖିଥିବା ଆଳୁ ଗାଜରକୁ ଦେବା। ଆଳୁ ଗାଜରକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ସବୁ ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁ ଗାଜରକୁ ଲୁଣ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର କରିବା, ଯାହାଦ୍ୱାରା ଆଳୁ ଗାଜର ଆମର ଅଳ୍ପ ସିଝିଯିବ। 2 ମିନିଟ୍ ପରେ ଆମେ କଭର କାଢି ଆଳୁ ଗାଜରକୁ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ ଆଳୁ ଗାଜରରେ ଜମା ବି ପାଣି ନାହିଁ। ଏବେ ଆମେ କାଟି ରଖିଥିବା ଫୁଲକୋବି ଗ୍ରୀନ୍ ମଟରକୁ ଦେବା। ଫୁଲକୋବି ଗ୍ରୀନ୍ ମଟର ଦେଇସାରିବା ପରେ ସବୁ ପନିପରିବାକୁ ଦେଖି ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଆଉ 2 ମିନିଟ୍ ଆମେ କଭର କରିବା। ଟୋଟାଲ୍ ଆମେ ପ୍ରଥମରୁ 2 ମିନିଟ୍ ଲେଖାଏଁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କଲେ ଏବେ ଦେଖନ୍ତୁ ପନିପରିବାରେ ଜମା ବି ପାଣି ନାହିଁ। ପନିପରିବାର ପାଣି ଶୁଖିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ପନିପରିବାକୁ ଲାଲ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ପନିପରିବା ଭାଜିଗଲାଣି, ବାହାରକୁ ବାହାର କରି ଆଣିବା। ସେହି କଢ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେବା। ଏତିକି ତେଲରେ ଆଜିର ରେସିପି ଆମର ହେଇଯିବ। ତେଲ ଗରମ ହୋଇଯିବା ପରେ ଅଧା ଛୋଟ ଚାମଚ ଆମେ ଜିରା ଦେବା। ଗୋଟେ କଞ୍ଚାଲଙ୍କା ଛୋଟ ଛୋଟ କରି କାଟିକି ଦେବା। ଆପଣମାନେ ଯେତିକି ରାଗ ଖାଇବେ ସେହି ହିସାବରେ କଞ୍ଚାଲଙ୍କା ଦେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ପିଆଜ କଞ୍ଚାଲଙ୍କାକୁ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ହାଲକା ଭାଜିବା। ପିଆଜକୁ ଆପଣମାନେ ବେଶୀ ଲାଲ୍ କଲର୍ କରିବେ ନାହିଁ। ହାଲକା ଭାଜିଯିବା ପରେ ଆମେ ସେଥିରେ 2 ଛୋଟ ଚାମଚ ଅଦା ରସୁଣର ଛେଚା ଦେବା। 6-7 ରସୁଣ ଅଧା ଇଞ୍ଚର ଅଦାକୁ ଆପଣମାନେ ଛେଚିକି ଦେବେ। ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ପିଆଜ ସହିତ ହାଲକା ଭାଜି ନେବା। ଏବେ ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲାଣି, ସେଥିରେ ଆମେ 2 ଛୋଟ ସାଇଜ୍ର ଟମାଟୋ ଦେବା। ଯଦି ଆପଣମାନେ ବଡ଼ ସାଇଜ୍ର ଟମାଟୋ ଦେଉଥିବେ, ଗୋଟେ ଟମାଟୋ ଦେବେ। ଟମାଟୋକୁ ଟିକେ ଆମେ ମସଲା ସହିତ ଗୋଳେଇ ନେବା। ଏବେ ମସଲାକୁ ଦେଖି ଅଳ୍ପ ହଳଦୀ ଗୁଣ୍ଡ ଦେବା। ପନିପରିବା ଭାଜିବା ସମୟରେ ଆମେ ହଳଦୀ ଗୁଣ୍ଡ ଦେଇଥିଲେ। ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା। ଏଇ ରେସିପି ଟିକେ ରାଗ ଲାଗିଲେ ଖାଇବା ପାଇଁ ଭଲ ଲାଗିବ। ଆପଣମାନେ ଯେତିକି ରାଗ ଖାଇବେ ସେହି ହିସାବରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ଅଧା ଚାମଚ ଜିରା ଗୁଣ୍ଡ ଦେବା। ଅଧା ଚାମଚ ଧନିଆ ଗୁଣ୍ଡ ଦେବା। ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ପନିପରିବା ଭାଜିବା ସମୟରେ ପନିପରିବା ପାଇଁ ଲୁଣ ଦେଇଥିଲେ, ଏବେ କେବଳ ମସଲା ପାଇଁ ଅଳ୍ପ ଲୁଣ ଦେବା। ସବୁ ମସଲା ଗୁଣ୍ଡକୁ ଆମେ ଟମାଟୋ ସହିତ ଗୋଳେଇ ନେବା। ଏବେ ଟମାଟୋରୁ ପାଣି ବାହାରିବା ଷ୍ଟାର୍ଟ ହେବ, ତଥାପି ଆମେ 1-2 ଚାମଚ ପାଣି ଦେଇଦେବା। ପାଣି ଦେଲେ ମସଲା ଗୁଣ୍ଡ କଢ଼େଇ ତଳେ ଲାଗିବ ନାହିଁ। ଭଲ ଭାବରେ ଆମେ ମସଲାକୁ ଟିକେ କଷି ନେବା। ଏବେ ଦେଖନ୍ତୁ ମସଲା ଆମର କଷିଗଲାଣି। ଏବେ ଭାଜି ରଖିଥିବା ସବୁ ପନିପରିବାକୁ ଦେଇଦେବା। ପନିପରିବାକୁ ଦେଇସାରିବା ପରେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ପନିପରିବା ଭାଜିବା ସମୟରେ ଭଲ ଭାବରେ ସିଝି ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର କରିବା। 2 ମିନିଟ୍ ପରେ କଭର କାଢି ଆଉ ଥରେ ଭଲ ଭାବରେ ଗୋଳେଇ ନେବା, ନହେଲେ ମସଲା କଢ଼େଇ ତଳେ ଲାଗିଯାଇପାରେ। ଏବେ ଆଉ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିବା। ଟୋଟାଲ 4 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କଲେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ରଥମ ଥର ପାଇଁ ଆସିଥିବେ, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଆଳୁ ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗୋଟେ ପଟାଟୋ ମେସନ୍ ନେଇ ଏଇ ମସଲାକୁ ଟିକେ ମେସ୍ କରିନେବା। ଆପଣମାନେ ଚାହିଁଲେ ଗ୍ଲାସ୍ କିମ୍ବା ଚଟୁ ସାହାଯ୍ୟରେ ମେସ୍ କରିନେଇପାରିବେ। ଏଇ ମସଲାରେ ଆପଣମାନେ ଜମା ବି ପାଣି ରଖିବେ ନାହିଁ। ଏଇ ମସଲାକୁ ପୁରା ଶୁଖିଲା ବନେଇବେ। ପୁରା ଶୁଖିଲା ରହିଲେ ଖାଇବା ପାଇଁ ଭଲ ଲାଗିବ। ମସଲା ରେଡ଼ି ହେଇଗଲାଣି। ଏବେ ଭଲ ବାସ୍ନା ପାଇଁ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା।
ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲା ପୁରା ଏମିତି ଶୁଖିଲା ରହିବା ଦରକାର। ମସଲାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ଗୋଟେ ବଲ୍ରେ ସୁଜିକୁ ମାପିକି ନେବା, ଯାହାଦ୍ୱାରା ଆମେ ପାଣି ମାପିକି ଦେଇପାରିବା। ଏଇ ମେଜରିଂ କପ୍ରେ ମୁଁ 2 କପ୍ ସୁଜି ନେଲି। ସୁଜିର ଓଜନ 400 ଗ୍ରାମର। ଆପଣମାନେ ଗୋଟେ ଗିନା କିମ୍ବା କପ୍ରେ ମାପ କରି ସୁଜି ନେବେ। ଜନ୍ତୁଣି ବନେଇବା ପାଇଁ ଆମେ ଗୋଟେ ମୋଟା କଢ଼େଇ ନେବା। ଯେଉଁ କପ୍ରେ ମାପ କରି ମୁଁ 2 କପ୍ ସୁଜି ନେଇଥିଲି, ସେମ୍ କପ୍ରେ ମାପ କରି ମୁଁ 3 କପ୍ ପାଣି ଦେଲି। 2 କପ୍ ସୁଜି ପାଇଁ 3 କପ୍ର ପାଣି। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଆପଣମାନେ ଯେଉଁ ଗିନାରେ ସୁଜି ଦେବେ ସେଇ ଗିନାରେ ପାଣି ଦେବେ। ଏବେ ସୁଜିକୁ ଦେଖି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଛୋଟ ଚାମଚ ଆମେ ତେଲ ଦେବା। ତେଲ ଦେଲେ ଜନ୍ତୁଣି ବନେଇବା ସମୟରେ ଜନ୍ତୁଣି କଢ଼େଇରୁ ଇଜିଲି ଛାଡ଼ି ଯାଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା। ଗୋଟେ ହାତରେ ସୁଜି ଦେବା, ଅନ୍ୟ ହାତରେ ଲଗାତାର ଘାଣ୍ଟିବା। ଘାଣ୍ଟିବା ଜମା ବି ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ଲମ୍ପସ୍ ବା ବିଣ୍ଡା ଆସିଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡିୟମ୍ ରଖିଥିବେ। 4-5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଲଗାତାର ଘାଣ୍ଟିବେ। ଦେଖିବେ ଧୀରେ ଧୀରେ ଜନ୍ତୁଣି ଗାଢ଼ା ହେଇଯିବ, କଢ଼େଇ ଛାଡ଼ିବା ଷ୍ଟାର୍ଟ ହେବ। କଢ଼େଇ ଛାଡ଼ିବା ଷ୍ଟାର୍ଟ ହେଲେ ଆପଣମାନେ ଜାଣିବେ ଜନ୍ତୁଣି ଆପଣଙ୍କର ରେଡ଼ି ହେଇଗଲା ବୋଲି। ଜନ୍ତୁଣି ରେଡ଼ି ହେଇଛି କି ନାହିଁ ଆପଣମାନେ ହାତରେ ଅଳ୍ପ ପାଣି ନେଇ ଜନ୍ତୁଣିରୁ ଅଳ୍ପ ନେଇ ଚେକ୍ କରିବେ। ଦେଖିବେ ଯଦି ହାତରେ ନ ଲାଗିବ ତାହେଲେ ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିବା, କଭର୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, ଯାହାଦ୍ୱାରା ଜନ୍ତୁଣି ଆଉ ଟିକେ ସିଝିଯିବ। 2-3 ମିନିଟ୍ ପରେ କଭର୍ କାଢ଼ି ଆମେ ବାହାରକୁ ବାହାର କରି ଆଣିବା। ଜନ୍ତୁଣିକୁ ବାହାରକୁ ଆଣି ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ଜନ୍ତୁଣି ହାଲକା ଥଣ୍ଡା ହେବା ଭିତରେ ଆମେ ବନେଇଥିବା ପୁରକୁ ଚେକ୍ କରିବା। ପୁର ବି ହାଲକା ଥଣ୍ଡା ହେଇଗଲାଣି। ହାତରେ ଅଳ୍ପ ପାଣି ନେଇ ପୁରରୁ ଅଳ୍ପ ଆଣି ଲେମ୍ବୁ ସାଇଜ୍ର ଛୋଟ ଛୋଟ ଗୋଲା ବନେଇ ନେବା। ବେଶୀ ବଡ଼ ସାଇଜ୍ର ଗୋଲା ବନେଇବେ ନାହିଁ। ଗୋଲା ବନେଇବା ସମୟରେ ଟିକେ ପ୍ରେସ୍ କରି କରି ବନେଇବେ, ଯାହାଦ୍ୱାରା ସବୁ ଜିନିଷ ଗୋଲା ଭିତରେ ରହିବ, ବାହାରକୁ ଆସିବ ନାହିଁ। ଯଦି ଏଇ ଫୁଲକୋବି ମସଲା ଆପଣମାନଙ୍କର କିଛି ବଳକା ରହିଯିବ ତାହେଲେ ଏଇ ମସଲାରୁ ଆପଣମାନେ ପରଠା ବନେଇ ପାରିବେ। ଏପଟେ ଜନ୍ତୁଣିକୁ ଚେକ୍ କରିବା। ଜନ୍ତୁଣି ଆମର ହାଲକା ଥଣ୍ଡା ହେଇଗଲାଣି। ଜନ୍ତୁଣିକୁ ଆପଣମାନେ ପୁରା ଥଣ୍ଡା କରିବେ ନାହିଁ। ହାଲକା ଥଣ୍ଡା ହେଇଯିବା ପରେ ଅଳ୍ପ ପାଣି ନେଇ ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା, ଯାହାଦ୍ୱାରା ଜନ୍ତୁଣି ସ୍ମୁଥ୍ ହେଇଯିବ। ଯଦି କିଛି ବି ବିଣ୍ଡା ରହିଯାଇଥିବ ତାହେଲେ ବିଣ୍ଡା ଚାଲିଯିବ। ଜନ୍ତୁଣି ଦେଖନ୍ତୁ କେତେ ନରମ ହେଇଛି। ଏବେ 2 ହାତରେ ପାଣି ଲଗେଇ ଆମେ ଜନ୍ତୁଣିରୁ ଅଳ୍ପ ନେବା। 2 ହାତରେ ପ୍ରଥମେ ଭଲ ଭାବରେ ଚକଟି ନେବା, ମଣ୍ଡା ପିଠା ପରି ଗୋଲ କରିନେବା। ତାପରେ 2 ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରି କରି ଆମେ ପିଠାକୁ ବାହାର ପଟକୁ ବଡ଼ କରିବା। ପିଠାର ମଝି ଅଂଶକୁ ଟିକେ ମୋଟା ରଖିବା, କାରଣ ମଝିରେ ଆମେ ପୁର ଦେବା। ମଝି ଅଂଶ ଯଦି ପତଳା ରହିଯିବ ପୁର ଦେଲା ପରେ ପୁର ଫାଟି ବାହାରକୁ ଆସିଯିବ। ତାପରେ ବନେଇଥିବା ମସଲା ପୁରରୁ ଗୋଟେ ଗୋଲା ଆଣିଦେବା, ଭଲକି ଟିକେ ପ୍ରେସ୍ କରିନେବା। ତାପରେ ଦେଖନ୍ତୁ ଯେମିତି ମୁଁ ସିଲ୍ କରିନେଲି, ଆପଣମାନେ ଭଲ ଭାବରେ ସିଲ୍ କରିନେବେ। ମଝିରେ ମଝିରେ ଅଳ୍ପ ପାଣି ଲଗେଇ ନେବେ। ପାପୁଲିର ତଳପଟକୁ ପ୍ରେସ୍ କରି ଉପରେ ଥିବା ଏକ୍ସଟ୍ରା ଜନ୍ତୁଣିକୁ ଆପଣମାନେ ଉପରକୁ ଉଠେଇ ଆଣିବେ। ବେଶୀ ଜନ୍ତୁଣି ରହିଲେ ପିଠା ଖାଇବା ପାଇଁ ଭଲ ଲାଗିବ ନାହିଁ। ଅଳ୍ପ ଅଳ୍ପ ପାଣି ଲଗେଇ ପିଠାକୁ ଆପଣମାନେ ପୁରା ଗୋଲ କରିନେବେ। ପିଠାରେ ଜମା ବି ଫାଟ ରଖିବେ ନାହିଁ, ନହେଲେ ପୁର ଫାଟି ବାହାରକୁ ଆସିଯିବ। ଯେମିତି କାକରା ପିଠା ବନାନ୍ତି, ଟିକେ ଆମେ ପ୍ରେସ୍ କରି ଚେପ୍ଟା କରିନେବା। ଦେଖନ୍ତୁ ପିଠା କେତେ ସୁନ୍ଦର ଦେଖାଯାଉଛି, ଜମା ବି ଫାଟ ନାହିଁ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ବନେଇ ଦେଖାଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିବେ ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଥିବେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଆଜିର ରେସିପିକୁ ଗୋଟେ ସେୟାର୍ କରିବେ। ଏଇଠି ଦେଖନ୍ତୁ ଆଉ ଗୋଟେ ପିଠା ମଧ୍ୟ ଆପଣମାନଙ୍କୁ ବନେଇ ଦେଖାଇଦେଲି। କିଛି ପିଠା ଆମେ ବନେଇ ନେବା, ତାପରେ ଏଇ ପିଠାକୁ ଛାଣିବା। ଆପଣମାନେ ଚାହିଁଲେ ଏଇ ପିଠାକୁ ଛାଣିପାରିବେ, ନହେଲେ ଏଇ ପିଠାକୁ ସିଝେଇକି ବି ଖାଇପାରିବେ। ଆଜି ଆମେ ପିଠାକୁ ଛାଣିବା। ତେଲକୁ ମିଡିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆପଣଙ୍କ କଢ଼େଇରେ ଯେତିକି ପିଠା ଧରିବ ସେତିକି ପିଠା ଆପଣମାନେ ଦେବେ। ସବୁ ପିଠା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡିୟମ୍ ରଖିବେ, ଜମା ଲୋ ରଖିବେ ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଜମା ବି ଆପଣମାନେ ଟଚ୍ କରିବେ ନାହିଁ। ଯଦି ପିଠା ଭଲ ଭାବରେ ତେଲରେ ବୁଡ଼ୁନଥିବ ତାହେଲେ ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ ତେଲ ପିଠା ଉପରେ ଦେଇଦେବେ, ଯାହାଦ୍ୱାରା ପିଠାର ଉପର ଅଂଶ ବି ବହୁତ ଜଲ୍ଦି ସିଝିଯିବ। 2-3 ମିନିଟ୍ ପରେ ପିଠାକୁ ଆମେ ଅଲଟାଇ ଦେବା। ଦେଖନ୍ତୁ ପିଠା ଜମା ଫାଟୁନାହିଁ। ଗ୍ୟାସ୍ର ଫ୍ଲେମ୍ ମିଡିୟମ୍ ହାଇ ରଖି ପିଠାକୁ ଲାଲ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇ କାକରା ପିଠାକୁ ଆପଣମାନେ ବେଶୀ ଲାଲ୍ କଲର୍ କରିବେ ନାହିଁ, ଏତିକି ଲାଲ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଛାଣି ନେବେ। ଏବେ ଆମ ରେଡ଼ି ହେଇଗଲା ଫୁଲକୋବି ଆଳୁ ପୁର ଦିଆ ନମକିନ୍ କାକରା ପିଠା। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ପିଠା ଥଣ୍ଡା ହେବା ପରେ ଏଇଠି ମୁଁ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ ପିଠା କେତେ ସୁନ୍ଦର ଦେଖାଯାଉଛି। ଉପର ଅଂଶ ପୁରା କ୍ରିସ୍ପି ଅଛି, ଭିତରେ ପୁରା ନରମ, ଚଟପଟା ପୁର ଦିଆ ନମକିନ୍ କାକରା ପିଠା। ମିଠା ପିଠା ଖାଇ ବୋର୍ ଲାଗିଲେ କିମ୍ବା ମିଠା ପିଠା ଖାଉନଥିବା ଲୋକମାନେ ଏଇ ପିଠାକୁ ବହୁତ ପସନ୍ଦ କରିବେ।
ମକରରେ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା। ଧନ୍ୟବାଦ।